ପରେ ଦେଖନ୍ତୁ ଏ ଦୃଶ୍ୟକୁ। ଏହି ହେଉଛି ଶରଣକୁଳ ଠାରୁ ପୁରୀକୁ ଯାଉଥିବା ନୂଆ ଜଗନ୍ନାଥ ସଡ଼କ। ରାସ୍ତା ଉପରେ ପଲ୍ଲ ପଲ୍ଲ ଗାଈଗୋରୁ ଯାତ୍ରୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି। ବିଶେଷ କରି ବର୍ଷା ଦିନରେ ଜାତୀୟ ରାଜପଥ ଉପରେ ଗାଈଗୋରୁ ଶୋଇ ରହିଥିବାରୁ ପ୍ରାୟ ଦୈନିକ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଅଧିକାଂଶ ସମୟରେ ମୋଟର ସାଇକେଲ ଆରୋହୀ ଦୁର୍ଘଟଣାର ଶିକାର ହେଉଛନ୍ତି। ଏବେ ନୂଆ ଜଗନ୍ନାଥ ସଡ଼କ ରଣପୁର ଠାରୁ ଚନ୍ଦନପୁର ଛକ ପର୍ଯ୍ୟନ୍ତ 20ରୁ ଅଧିକ ଜନଗହଳିପୂର୍ଣ୍ଣ ରାସ୍ତାରେ ବାଳ ବାଳ ଗାଈଗୋରୁ ଶୋଇ ରହୁଛନ୍ତି। ଏହି ସମସ୍ୟା ଯୋଗୁଁ ଆମ୍ବୁଲାନ୍ସ ସେବା ମଧ୍ୟ ଅନେକ ସମୟରେ ବାଧାପ୍ରାପ୍ତ ହେଉଛି। ଅନ୍ଧାର ରାତିରେ ଗାଈଗୋରୁ ଶୋଇ ରହୁଥିବାରୁ ବିଭିନ୍ନ ସମୟରେ ଛୋଟମୋଟ ଦୁର୍ଘଟଣା ମଧ୍ୟ ଘଟୁଛି। ତେବେ ଟୁରିଷ୍ଟ ଗାଡ଼ି ମୋଟର ଶହ ଶହ ସଂଖ୍ୟାରେ ଏହି ରାସ୍ତା ଦେଇ ପୁରୀ ଯାଉଥିବା ବେଳେ ଗାଈଗୋରୁଙ୍କ ରାସ୍ତା ଅବରୋଧ କାରଣରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋରୁ ମାଲିକ ଗାଈଗୋରୁଙ୍କୁ ରାସ୍ତା ଉପରକୁ ନିର୍ଦ୍ଦନ୍ଦରେ ଛାଡ଼ି ଦେଉଛନ୍ତି। ଅନେକ ସମୟରେ ଏହାର ସୁଯୋଗ ନେଇ ଗୋ ମାଫିଆମାନେ ରାସ୍ତା ଉପରକୁ ଗୋରୁଙ୍କୁ ଟେକି ନେଇ ବାହାରକୁ ଚାଲାଣ କରୁଥିବା ଜଣାପଡ଼ିଛି। ତେବେ ତୁରନ୍ତ ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ପ୍ରଥମେ ହେଉଛି ଜନସଚେତନତା। ଏଠି ଲୋକମାନଙ୍କର ଚେତନା ପଶୁନି। ଲୋକମାନେ ଘରେ ଗାଈଗୋରୁ ରଖୁଛନ୍ତି, ହଇରାଣ ସେମାନେ କ'ଣ କରୁଛନ୍ତି ନା ରାସ୍ତାଘାଟକୁ ପ୍ରତି ମୁହୂର୍ତ୍ତରେ ଛାଡ଼ି ଦେଉଛନ୍ତି, ଯାହାଫଳରେ ରାସ୍ତାଘାଟରେ ଗାଈଗୋରୁ ଦୁର୍ଘଟଣା ହୋଇକି ମୃତ୍ୟୁବରଣ କରୁଛନ୍ତି। ରାସ୍ତାଘାଟରେ ଗାଈଗୋରୁ ଆକ୍ସିଡେଣ୍ଟ ହେବା ଦ୍ୱାରା କିଛି ମଣିଷ ମଧ୍ୟ ଯେଉଁମାନେକି ବାଇକ୍ ନେଇକି କାର୍ ନେଇକି ଯାଉଛନ୍ତି ସେମାନେ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ଏଇଭଳି କାର୍ଯ୍ୟ କଳାପାଟି ଚାଲିଛି। ସମ୍ପଦ ରଖୁଥିବା ଗୋମାତକୁ ଯେଉଁମାନେ ରଖୁଛନ୍ତି ସେମାନେ ଟିକେ ସଚେତନ ନିହାତି ଭାବରେ ହୁଅନ୍ତୁ, କାହିଁକିନା ସେମାନେ ଯଦି ନିଜେ ନିଜର ଦାୟିତ୍ୱବୋଧ ବା କର୍ତ୍ତବ୍ୟବୋଧ କର୍ତ୍ତବ୍ୟପରାୟଣତା ଠିକ୍ ଭାବରେ ନ କରିବେ ଆଗାମୀ ଦିନରେ ଏମିତି ଧନଜୀବନ ନଷ୍ଟ ହେଉଛି, ଗୋ ସମ୍ପତ୍ତି ବି ନଷ୍ଟ ହେବେ। ବିଧର୍ମୀମାନେ ଏମିତି ରାସ୍ତା ଉପରୁ ସେମାନେ ଗାଡ଼ିରେ ଲଗେଇ ଉଠେଇ ନେଇ ପଳାଉଛନ୍ତି, ଯେ ସରକାର ନିଶ୍ଚିତ ଭାବରେ ଏହା ଉପରେ କଠୋର ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ସରକାରୀ ଗୋଶାଳା ହେଉ ବା ଅନୁଦାନ ପ୍ରାପ୍ତ ଗୋଶାଳା କଲେ ନିଶ୍ଚିତ ଭାବରେ ଏହାର ସୁଫଳ ମିଳିବ ଆଗାମୀ ଦିନରେ। ଗୋସେବା କେହି କରୁନାହାନ୍ତି, ଆଜିକାଲି ଗୋରୁମାତାଙ୍କୁ ବହୁତ ଅଣଦେଖା କରୁଛନ୍ତି, ତେଣୁକରି ଯଦି ସମସ୍ତେ ମିଶିକି ଏ ଜିନିଷଟା କରନ୍ତେ ବହୁତ ଭଲ ହୁଅନ୍ତା। କିଛି କିଛି ଲୋକ ଅଛନ୍ତି ଗୋରୁମାନଙ୍କୁ ନିଜ ହତ୍ୟା କରି ଖାଇବା ମଧ୍ୟ ତାଙ୍କୁ ନେଇକି ପଳାଉଛନ୍ତି ରାସ୍ତାରୁ ମାଫିଆମାନେ, ତେଣୁକରି ପ୍ରଶାସନ ଯଦି ଏହା ପକ୍ଷରେ କିଛି କଡ଼ା ଅନୁଷ୍ଠାନ ନିଅନ୍ତେ ଭଲ ହୁଅନ୍ତା। ତେବେ ଯେଉଁମାନେ ଗୋମାତାମାନଙ୍କୁ ଘରେ ଲାଳନ ପାଳନ କରୁଛନ୍ତି ସେମାନେ ନିଜ ନିଜର ଗୋମାତାମାନଙ୍କୁ ସନ୍ଧ୍ୟା ପୂର୍ବରୁ ଘରେ ବାନ୍ଧି ରଖନ୍ତୁ, ନଚେତ ଏଭଳି ଛୋଟ ବଡ଼ ଦୁର୍ଘଟଣା ଘଟିଲେ ଗୋମାତା ମୃତ୍ୟୁବରଣ କରିବେ ଏବଂ ଗାଡ଼ି ମୋଟର ଚଳାଉଥିବା ଲୋକେ ମଧ୍ୟ। ଏଭଳି ପରିସ୍ଥିତି ଉପୁଜୁଥିବାରୁ ଧୀରେ ଧୀରେ ଗୋବଂଶ ଲୋପ ହୋଇଯିବା ସହ ପରିବେଶ ସନ୍ତୁଳନ ଠିକ୍ ରହିବ ନାହିଁ ବୋଲି ଲୋକେ ଏବେଠାରୁ ସଚେତନ ହେବା ଆବଶ୍ୟକତା ଅଛି। ଅନ୍ୟପଟେ ରାଜ୍ୟରେ ନୂଆ ସରକାର ପ୍ରତି ଗ୍ରାମ ପଞ୍ଚାୟତରେ ଗୋଶାଳା ଖୋଲନ୍ତୁ ଏବଂ ଗୋବଂଶକୁ ରକ୍ଷା କରିବା ପାଇଁ ସମାଜସେବୀମାନେ ନିବେଦନ କରିଛନ୍ତି। ଗୋମାତାଙ୍କୁ ଘରକୁ ନିଅନ୍ତୁ, ଗୋମାତାଙ୍କୁ ତାଙ୍କର ଯେଉଁଭଳି ସେବା କରିବା କଥା କରନ୍ତୁ, ଯଦି ଗୋମାତା ନ ରହିବ ଆମର ମଣିଷ ସମାନ ବିଲୁପ୍ତ ହୋଇଯିବ, ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ସନ୍ଧ୍ୟା ପୂର୍ବକୁ ଗୋମାତାଙ୍କୁ ନିଅନ୍ତୁ। ସରକାରଙ୍କୁ ଅନୁରୋଧ କରୁଛି, ନୂଆ ସରକାର ଆସିଛନ୍ତି, ସ୍ୱାଗତ ଯୋଗ ପଦକ୍ଷେପ, ସିଏ ପ୍ରତି ପଞ୍ଚାୟତରେ ଗୋମାତାଙ୍କ ପାଇଁ ଗୋଟିଏ ଗୋଟିଏ ଗୋଶାଳା କରି ଏହାର ନିବାରଣ କେମିତି କରିବେ ତାଙ୍କୁ ଆମେ ଅନୁରୋଧ କରୁଛୁ। ଯେଉଁମାନେ ଆମେ ଗୋରୁ ରଖୁଛେ ସେମାନେ ତାଙ୍କ ଗୁହାଳ ମାଧ୍ୟମରେ ଗୋରୁକୁ ନିଜ ଆୟତ୍ତରେ ରଖନ୍ତୁ ଏବଂ ସରକାରଙ୍କୁ ନିବେଦନ କରୁଛୁ, ଆପଣ ଯେଉଁମାନେ ଗୋଶାଳା କରିବା ପାଇଁ ଅନୁମତି ଦେଇଛନ୍ତି ଜିଲ୍ଲାପାଳ ମହୋଦୟ, ତାହାକୁ ଯାଇକି ତନଖୀ କରନ୍ତୁ। ଗୋରୁ ଯେଉଁ ଉଠା ଗୋରୁ ଆସୁଛନ୍ତି ବା ଦୁର୍ଘଟଣାଗ୍ରସ୍ତ ଗୋରୁ ଆସୁଛନ୍ତି କେଉଁ ଭଳିଆ ଭାବରେ ସେବା ହେଉଛନ୍ତି ନା ନାହିଁ, ଏବଂ ଯେଉଁ ଦଲାଲ ସାଜିଛନ୍ତି ସେ ଦଲାଲକୁ ସରକାରଙ୍କୁ ଅନୁରୋଧ କରାଯାଉଛି ତାକୁ ମାନେ ଘୋର ମାତ୍ରାରେ ଦମନ କରନ୍ତୁ, ତାହେଲେ ଗୋମାତା ସୁରକ୍ଷିତ ରହିପାରିବେ। ଗୋମାତାକୁ ଯେଉଁମାନେ ରଖିଛନ୍ତି ସେମାନେ ସଚେତନ ହେବା ଦରକାର, ସେମାନେ ନିଜେ ଏଭଳି ଗୋରୁମାତାକୁ ମାରିବାକୁ ରୋଡ୍ ଉପରକୁ ନ ଛାଡ଼ନ୍ତୁ ଏବଂ ପ୍ରଶାସନକୁ ବି ଅନୁରୋଧ ଯେ ଏହାର ଦୃଢ଼ ପଦକ୍ଷେପ ନେଉ, ଯେଉଁଟାକି ଏ ଯେଉଁ ବିପଦ ସୃଷ୍ଟି ହେଉଛି ଏବଂ ଗୋମାତାର ଅପମାନ ହେଉଛି ତାହା ସମାଧାନ ଯେମିତି ହେବ, ଦୀର୍ଘସ୍ଥାୟୀ ସମାଧାନ ହେବ ସେଥିପାଇଁ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି। ତେବେ ଦେଖିବାକୁ ବାକି ରହିଲା ଗୋମାତାମାନଙ୍କୁ ପାଳୁଥିବା ଲୋକମାନେ କେବେ ସଚେତନ ହେଉଛନ୍ତି, ଏବେ ଗୋବଂଶ ଲୋପ ପାଇବାକୁ ଥିବାରୁ ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛି। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।